ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓଟି ଆରମ୍ଭ କରିବେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଗୋଟା ଛୋଟ ଗାଁରେ ସାରଥୀ ନାମରେ ଗୋଟା 16-17 ବର୍ଷର ଗରିବ ପୁଅଟି ରହୁଥିଲା। ତାର ବାପା ସାଇକେଲ ମରାମତି କାମ କରୁଥିଲେ, ମା ଘରେ ଚକି କାମ କରୁଥିଲେ। ସାରଥୀର ପଢ଼ିବାକୁ ବହୁତ ଇଚ୍ଛା ଥିଲା। ସେ ଡକ୍ଟର ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଥିଲା। ସେ ଡକ୍ଟର ହେବ, ଇଞ୍ଜିନିୟର ହେବ ସ୍ୱପ୍ନ ଦେଖିଥିଲା, କିନ୍ତୁ ଘରର ଅବସ୍ଥା ବହୁତ ଖରାପ ଥିଲା। ପ୍ରତି ମାସରେ ସାରଥୀକୁ ସ୍କୁଲ ଫିସ୍ ଦେବାକୁ ବାପାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ୁଥିଲା। କ୍ଲାସରେ କିଛି ସହପାଠୀମାନେ ମଜା କରୁଥିଲେ, କ୍ଲାସରେ କିଛି ସାଙ୍ଗମାନେ ତା ମଜା କରୁଥିଲେ। ସେହି ସାରଥୀ ପଇସା ନଥିଲା, କିନ୍ତୁ ଡକ୍ଟର ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଥିଲା। ତାଙ୍କର ମନ ଭାଙ୍ଗି ଯାଉଥିଲା, ସାରଥୀର ମନଟା ଭାଙ୍ଗି ଯାଉଥିଲା। କିନ୍ତୁ କ୍ଲାସରେ କିଛି ସାଙ୍ଗମାନେ ତାର ମଜା ଉଠାଉଥିଲେ। ସାରଥୀ ପଇସା ନଥିଲେ ଡକ୍ଟର ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଥିଲା। ତାଙ୍କ ମନ ଭାଙ୍ଗି ଯାଉଥିଲା, ସାରଥୀର ମନ ଭାଙ୍ଗି ଯାଉଥିଲା। କିନ୍ତୁ ଶିକ୍ଷକ ମଧ୍ୟ କେବେ କହିଥିଲେ ପଇସା ନଥିଲେ ଏଜୁକେସନ୍ ଅଧାରେ ହେଇ ରହିଯିବ। ସାରଥୀ ପୁଣି ଭାବିଲା, ଶିକ୍ଷକ ମୋତେ ଏମିତି କହିଲେ। ଗାଁର ଗୋଟେ ଛୋଟ ଲାଇବ୍ରେରୀ ଥିଲା। ସାରଥୀ ଫ୍ରି ଟାଇମ୍ରେ ସେଠାକୁ ପାଠ ପଢ଼ିବାକୁ ଯାଏ, ପୁରୁଣା ପୁସ୍ତକ ପଢ଼େ। ଲାଇବ୍ରେରୀରେ ମାଗଣା ପଢ଼ୁଥିଲା। ସେ ଥମସ୍ ଏଡ଼ିସନ୍, କଳିଙ୍ଗର ଅଶୋକ, ଉତ୍କଳର ଗୌରବ, ମଧୁସୂଦନ ଭଳି ମହାନ ଲୋକଙ୍କ ବାୟୋଗ୍ରାଫି ପଢ଼ି ପ୍ରେରିତ ହୋଇଗଲା। ସେ ନିଜକୁ କହିଲା, ପଇସା ଥାଉ ନଥାଉ ମୁଁ ପାଠ ଛାଡ଼ିବି ନାହିଁ। ତାର ଗୋଟେ ଥିଲା ଗର୍ବ ଯେ ମୁଁ ପାଠ ଛାଡ଼ିବିନି, ସେମିତି ପଇସା ଥାଉ କି ନଥାଉ। ଘଟଣାଟା କିଛି ଦିନ ପରେ ସାରଥୀ ରାତିରେ ସାଇକେଲ ରିପେୟାର ସପ୍ରେ ବାପାଙ୍କୁ ହେଲ୍ପ କରୁଥିଲା। ଦିନରେ ସ୍କୁଲ, ରାତିରେ କାମ, ପୁଣି ପାଠପଢ଼ା। ଏକ୍ଜାମ ଟାଇମ୍ରେ ଲାଇଟ୍ ପଳେଇ ଯାଉଥିଲା। ସିଏ କେବେ ବି ଆମର ମାଟି ଦୀପ ତଳେ ପାଠ ପଢ଼ୁଥିଲା, ସାଇକେଲ ଲାଇଟ୍ ତଳେ ପାଠ ପଢ଼ୁଥିଲା, କେବେ ମୋବାଇଲ ଟର୍ଚ୍ଚରେ ପାଠ ପଢ଼ୁଥିଲା। ତାର ଡୁପ୍ଲିକେଟ୍ ଦେଖି ତାର ଏଇ ପାଠକୁ ଦେଖି ମାଆଙ୍କ ଆଖିରେ ପାଣି ଆସୁଥିଲା, କିନ୍ତୁ ହୃଦୟରେ ଗର୍ବ ବଢ଼ୁଥିଲା। ମା ସିନା କହୁଥିଲେ ମୋ ପାଖରେ ପଇସା ନାହିଁ, ପୁଅ ପାଠ ପଢ଼ି ପାରୁନି, କିନ୍ତୁ ପୁଅର ଏତେ ଇଚ୍ଛା ଦେଖି ମାଆଙ୍କ ଆଖିରେ ବି ପାଣି ଆସୁଥିଲା। ଗୋଟାଏ ଦିନ ସ୍କୁଲରେ ସ୍କଲାରସିପ୍ ଏକ୍ଜାମ୍ ଆନୁଆଲ୍ ହେଲା। ଆମ ସ୍କୁଲରେ ସ୍କଲାରସିପ୍ ଏକ୍ଜାମ୍ ହେବ। ଏହା ସାରଥୀଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଥିଲା। କିନ୍ତୁ ଏକ୍ଜାମ ସେଣ୍ଟରରେ 40 କିଲୋମିଟର ଦୂର ଥିଲା। ଏକ୍ଜାମ ସେଣ୍ଟର ତାଙ୍କ ଘର ପାଖରୁ 40 କିଲୋମିଟର ଦୂର ଥିଲା। ସେ ବାପାଙ୍କର ପୁରୁଣା ସାଇକେଲ ନେଇ ସକାଳ 4:30ରେ ଏକ୍ଜାମ ପାଇଁ ବାହାରିଲେ। ଭୋର 4:30ରେ ସେ ଏକ୍ଜାମ ପାଇଁ ବାହାରିଲେ। ବର୍ଷା ହେଉଥାଏ, ସାଇକେଲ ବ୍ରେକ୍ ଧରୁନଥାଏ। ସାରଥୀ ଟାୟାର୍ଡ଼ ହେଇଗଲେ, କିନ୍ତୁ ନିଜକୁ କହୁଥିଲେ ମୁଁ ଗିଭ୍ ଅପ୍ କରିବି ନାହିଁ। ଏକା ଦିନେ ମୋ ଲାଇଫ୍ ବଦଳେଇ ଦେବି। ସାରଥୀ କହିଲେ ମୁଁ ଗିଭ୍ ଅପ୍ କରିବି ନାହିଁ, ଏକା ଦିନେ ମୋ ଲାଇଫ୍ ବଦଳେଇ ଦେବି। ଏକ୍ଜାମ ହଲ୍କୁ ଲେଟ୍ ହେଇ ପହଞ୍ଚିଲା। ଗେଟ୍ ବନ୍ଦ ହେଇଗଲାଣି, କିନ୍ତୁ ଏକ ଟିଚର ସାରଥୀକୁ ଏଇ ପିଲା ଏତେ ଦୂରରୁ ଆଇଛି, ତାକୁ ଏଣ୍ଟ୍ରି ଦିଅ। ଟିଚର କହିଲେ ପିଲାଟା ବହୁତ ଦୂରରୁ ଆଇଛି, ତାକୁ ଏଣ୍ଟ୍ରି ଦିଅ। ସାରଥୀ ଭିତରକୁ ଯିବା ପାଇଁ ଚାନ୍ସ ପାଇଲା। ସେ ଏକ୍ଜାମ ପୁରା କନଫିଡେନ୍ସରେ ଲେଖିଦେଲା। ରେଜଲ୍ଟ ଦିନ ସାରଥୀ ଫାଷ୍ଟ ର୍ୟାଙ୍କରେ ଫୁଲ୍ ସ୍କଲାରସିପ୍ ଜିତି ସମସ୍ତ ଗାଁରେ ଗର୍ବରେ କହିଲା, ଗରିବ ସବୁଠୁ ଶିକ୍ଷକ କ୍ଲାସରେ ସମସ୍ତଙ୍କୁ କହିଲେ ଜୀବନରେ ଶିଖିବାକୁ ଇଚ୍ଛା ଥିଲେ ପାଠର ମଧ୍ୟ ଆଲୋକ ପାଇଁ ଯାଏ। ଗପଟି ଆକ୍ଚୁଆଲି ହେଲା ଯେ ଶିକ୍ଷା ଓ ଇଚ୍ଛା ଶକ୍ତି ଆଉ ପରିଶ୍ରମ ଜୀବନର ସବୁଠାରୁ ସବୁ ବାଧାକୁ ବିଘ୍ନ କରିପାରିବେ। ଜିତିବାର ଇଚ୍ଛା ଥିଲେ ଆପଣ ସବୁଠି ଜିତିପାରିବେ। ଥ୍ୟାଙ୍କ ୟୁ। ଗପଟି ଭଲ ଲାଗିଲା ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।